ସମସ୍ତଙ୍କୁ ନମସ୍କାର। ପୂର୍ବ ଭିଡ଼ିଓରେ, ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ମୁଁ କହିଥିଲି ଯେ କିପରି ବାସ୍ତୁଦେବତା ସୃଷ୍ଟି ହେଇଥିଲେ, ବାସ୍ତୁଦେବତା କିପରି ଆମ ଗଣରେ ପୂଜା ପାଇଥିଲେ, ବ୍ରହ୍ମଦେବଙ୍କର କିପରି ବରଦାନରେ ସେ ସୃଷ୍ଟି ହେଇଥିଲେ। ସେସବୁ ଜାଣି ସାରିବା ପରେ ଆମେ ବାସ୍ତୁକୁ ତ ନିହାତି ପୂଜା କରିବା, ବାସ୍ତୁ ବିଚାର ଅନୁସାରେ ଗୃହ ନିର୍ମାଣ କରିବା। କିନ୍ତୁ ପ୍ରଥମେ କ'ଣ କରିବା ଉଚିତ ନା, ଆମେ ସମସ୍ତେ ପୌରାଣିକ ଯୁଗକୁ ଯଦି ଯିବା, ପୁରାଣ କଥା, ବୈଦିକ ଯୁଗ କଥା ଜାଣିବା, ତେବେ ଚାରି ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ବେଦର ଛଅ ଅଙ୍ଗ, କିନ୍ତୁ ଏଇ ଚାରି ଅଙ୍ଗ, ଋକ୍, ସାମ, ଯଜୁର, ଅଥର୍ବ, ଏଇ ଚାରି ଅଙ୍ଗ ହେଉଛି ଶ୍ରେୟସ୍କର। ସେଇଭଳି ଦର୍ଶକ ବନ୍ଧୁ, ଆମର ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଚାରି ଦିଗ ପରେ ମାଟି ମଧ୍ୟ ଚାରି ପ୍ରକାରର। ପ୍ରଥମେ କ'ଣ? ଦେବସ୍ୱ ବା ବିଷ୍ଣୁସ୍ୱ, ଦେବସ୍ୱ ବା ବିଷ୍ଣୁସ୍ୱ। ଦ୍ୱିତୀୟରେ ହେଉଛି ବ୍ରହ୍ମସ୍ୱ, ତୃତୀୟରେ ଶିବସ୍ୱ, ଚତୁର୍ଥରେ ହେଉଛି ତୁଳସୀସ୍ୱ। ଏଇ ଚାରି ପ୍ରକାର, ଦେବସ୍ୱ, ବିଷ୍ଣୁସ୍ୱ, ଦେବସ୍ୱ ବା ବିଷ୍ଣୁସ୍ୱ, ବ୍ରହ୍ମସ୍ୱ, ଶିବସ୍ୱ ଏବଂ ତୁଳସୀସ୍ୱ। ଏଇ ଚାରି ପ୍ରକାର ମୂର୍ତ୍ତିକାରୁ କେଉଁ ମୂର୍ତ୍ତିକା ଆପଣଙ୍କ ପାଇଁ ଶୁଭଦାୟକ? ତେଣୁ ପ୍ରଥମେ ଆପଣ କ'ଣ କରିବେ ନା, ବାସ୍ତୁଶାସ୍ତ୍ରବିଦ ପାଖକୁ ଯାଇ ନିଜର ମୂର୍ତ୍ତିକାକୁ ପରୀକ୍ଷା କରନ୍ତୁ। ଯେଉଁଠି ଆପଣ ବ୍ୟବସାୟିକ ଅନୁଷ୍ଠାନ ହେଉ କିମ୍ବା ରହିବା ପାଇଁ ଘରଟିଏ ହେଉ କିମ୍ବା ମନ୍ଦିରଟିଏ ହେଉ କିମ୍ବା ଗୋଟେ ଶିକ୍ଷା ଅନୁଷ୍ଠାନଟିଏ ବନେଇବା ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ତେଣୁ ଆପଣଙ୍କ ଜାତକ, ଆପଣଙ୍କ ରାଶି ଅନୁସାରେ କେଉଁ ମୂର୍ତ୍ତିକା ଆପଣଙ୍କ ପାଇଁ ଶୁଭଦାୟକ ହେବ। ଯଦି ଅଶୁଭ ବା କୌଣସି ନୂଆ ଜାଗାଟିଏ କିଣିଛନ୍ତି, ସେଥିରେ ଅଶୁଭ ମାଟି ପରୀକ୍ଷା ପରେ ବାହାରିଲା, ତାର ପ୍ରତିକାର ମଧ୍ୟ କରିବେ। ତାର ବିଧି ନିୟମ ଅନୁସାରେ ଆପଣ ତାକୁ ପ୍ରତିକାର କରି ଶୁଭରେ ପରିଣତ କରିବେ। ତେଣୁ ମୂର୍ତ୍ତିକା ପରୀକ୍ଷା କରି ନେବା ଉଚିତ। କ'ଣ ପାଇଁ ନା, ମାଟି ବି କଥା କହିଥାଏ। ମାଟିର ବାସ୍ନା ମଣିଷ ଦେହରେ ଶିହରଣ ସୃଷ୍ଟି କରିଥାଏ। ତେଣୁ ଯେମିତି ଆମେ ସମସ୍ତେ ପଢ଼ିଥିବା, ମୋ ବୟସ୍କର ପିଲାମାନେ ନିହାତି ବହିରେ ପଢ଼ିଥିବେ ଯେ ଲୋହିତ ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା, ବାଲିଆ ମୃତ୍ତିକା। ତେଣୁ ଦେଖିବେ, ସମୁଦ୍ର ପାଖ ଅଞ୍ଚଳରେ ନଡ଼ିଆ ଗଛ ବେଶୀ ହେଇଥାଏ, ଗୁଆ ଗଛ ବେଶୀ ହେଇଥାଏ। ଆମର କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ଭଲ ହେଇଥାଏ। ତେଣୁ ମାଟି ବି କଥା କହି ଭିନ୍ନ ଭିନ୍ନରେ ତାର ଭିନ୍ନ ଜାଗାରେ ଭିନ୍ନ ବୃକ୍ଷ ହେଇଥାଏ, ଭିନ୍ନ ଫଳ ପନିପରିବା ଚାଷ ହେଇଥାଏ। ସେମିତି ଏଇ ଚାରି ପ୍ରକାର ମୃତ୍ତିକା, ଯେଉଁ ବିଷ୍ଣୁସ୍ୱ, ବ୍ରହ୍ମସ୍ୱ, ଶିବସ୍ୱ ଏବଂ ତୁଳସୀସ୍ୱ, ଚାରି ପ୍ରକାର ମୃତ୍ତିକା ମଧ୍ୟରୁ କେଉଁ ମୃତ୍ତିକା ଆପଣଙ୍କ ପାଇଁ ଶୁଭଦାୟୀ, ସେ ମୃତ୍ତିକାକୁ ପରୀକ୍ଷା କରନ୍ତୁ। ଏବଂ ଯଦି ମୃତ୍ତିକା ପରୀକ୍ଷା କରି ଆପଣଙ୍କ ଯେଉଁଟା ମୃତ୍ତିକା ଆପଣଙ୍କ ପାଇଁ ଶୁଭଦାୟକ, ଦରକାରୀ, ଆବଶ୍ୟକୀୟ, ସେଇ ମୃତ୍ତିକାରେ ଯଦି ଆପଣ ଗୃହ ଆରମ୍ଭ କରୁଛନ୍ତି କିମ୍ବା ବ୍ୟବସାୟିକ ଅନୁଷ୍ଠାନ ବନାଉଛନ୍ତି, ଆପଣଙ୍କର ଭବିଷ୍ୟତ ସୁଖମୟ ହେବ, ସୁଖ ସମୃଦ୍ଧିରେ ଭରପୁର ହେଇଯିବ, ଆପଣଙ୍କର ଉନ୍ନତିତର ଉନ୍ନତି ହେବ। ତେଣୁ ସବୁ କିଛି ମଙ୍ଗଳଦାୟୀ ପାଇଁ ଆପଣ ନିଶ୍ଚିତ ରୂପେ ମୃତ୍ତିକାକୁ ପରୀକ୍ଷା କରନ୍ତୁ ଏବଂ ତାପରେ ଆପଣଙ୍କର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ, ଗୃହ ଆରମ୍ଭ କରନ୍ତୁ। ଏତିକି ରହି ରହିବ।